ନୟାଗଡ଼ ଜିଲ୍ଲା ଦଶପଲା ଏନ୍ଏସିରେ ଲୋକଙ୍କୁ ମିଳୁନି ପିଇବା ପାଣି। ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। କେବଳ ବିଜ୍ଞାପନ ଓ ପ୍ରଚାରରେ ଦଶପଲା ସହରରେ ସରକାରଙ୍କ ବସୁଧା ଯୋଜନା ସୀମିତ ରହିଥିବା ବେଳେ ପାଣି ପାଇଁ ଦଶପଲା ଏନ୍ଏସିର ଆଠ ନମ୍ବର ୱାର୍ଡରେ ଦେଖାଦେଇଛି ହାହାକାର। ଆଠ ନମ୍ବର ୱାର୍ଡ ଅନ୍ତର୍ଗତ ଟାଙ୍ଗିଆପଲ୍ଲୀରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ କୂଅ ଓ ନଳକୂପ ଶୁଖିଲା ପଡ଼ିଛି। ଏପରି ସ୍ଥିତିରେ ଲୋକେ ବଜାରରୁ ପିଇବା ପାଣି କିଣି ନିଜର ଆବଶ୍ୟକତା ପୂରଣ କରୁଛନ୍ତି। ନାଇଁ, ପାଣି ଆମକୁ ଅସୁବିଧା ହେଇଛି, ଆମେ କହିଲୁ ଯେ ସେ ଆମକୁ ଦେଲେ ନାହିଁ, ଆଇକି ଖାଲି ଦେଖି ଦେଖି ଗଲେ ବୋଲି ପାଣି ଦିଆ ହେବ ନାହିଁ ବୋଲି କହିଲେ। ଆମେ କହିଲୁ ଆମକୁ ନଳକୂଅଟେ ହେଲେ ଦିଅ, ଆମେ ପାଣି ଟିକେ ଅସୁବିଧା ହେଉଛୁ ବୋଲି କହିଲୁ ଯେ ହେଲେ ସେ ଶୁଣିଲେ ନାହିଁ। କାଉନସିଲ୍ ତ ଆସି ଖାଲି ଦେଖି ଦେଇକି ଗଲା, ପାଣି ନାହିଁ ତ ପୁରା କୂଅରେ ଦେଖିକି ଆଇଲ, କିଛି ପାଣି ରହୁନାହିଁ, ଖାଲି ଶୁଖିକି ରହିଛି, ଆମେ ଯେଉଁ ହଇରାଣ ହେଉଛୁ। ଆଉ ହେଇଟା ତ ପାଣି ଯେ ହେଟା ବାହାରୁ ନାହିଁ ପାଣି ନଳକୂଅରେ, ଆମର ଏଇ ପାଣି ଯୋଗୁଁରୁ ଆମେ ବହୁତ ହଇରାଣ ହେଉଛୁ। ପାଣି ମାନେ ବାହାରୁଛି ଖାଲି ମଣ୍ଡ ମଣ୍ଡିଆ ହଳଦିଆ ଗୁଣ୍ଡରାକ ବାହାରୁଛି, ଆଉ ନେଇକି ରଖିଦେଲେ ହେରା ବି ଆମେ ଛେଣିକି ପିଉଛୁ, ହେରା ବାଲ୍ଟିରେ ବସିକି ତଳେ ରହୁଛି। ଆଉ ଏମିତି ସରକାରୀର ଯୋଜନା ତ ଚାଲିଛି, ଆଣିକି ଗୋଟେ ଡ୍ରମ ପାଣି ଦେଇଛନ୍ତି ଯେ ହେଇ ପାଣି ଏବେ ଦୁଇ ତିନି ମାସ ଦେବେ, ହେଠୁ ବନ୍ଦ କରିଦେବେ, ଏଇ ନଳକୂଅ ପାଣି ଏକା ଖାଇବୁ। ଦଶପଲା ଏନ୍ଏସିର ଆଠ ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ଦିନକୁ ଦିନ ଜଟିଳ ହେଉଥିବା ବେଳେ ପ୍ରାୟ 500ରୁ ଅଧିକ ପରିବାର ଏବେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ସରକାରଙ୍କ ପାଇପ୍ ଯୋଗେ ପାଣି ଯୋଗାଇବା ଘୋଷଣା ଏଠି କେବଳ ଫଳକରେ ସୀମିତ ରହିଥିବା ବେଳେ ନିମ୍ନମାନର କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଯୋଗୁଁ ପ୍ରକଳ୍ପ ଆରମ୍ଭରୁ ଲୋକଙ୍କୁ ମିଳିପାରିନି ମୁନ୍ଦାଇ ବି ପିଇବା ପାଣି। ଲୋକଙ୍କର ଏହି ସମସ୍ୟା ପ୍ରସଙ୍ଗରେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଅଧିକାରୀ। ନମ୍ବର ୱାର୍ଡ ଆମ ଏନ୍ଏସିର ଆଠ ନମ୍ବର ୱାର୍ଡର ଟାଙ୍ଗିଆପଲ୍ଲୀରେ କୌଣସି ପ୍ରକାର ପାଣିର ସୁବିଧା ଟିକେ ମିଳିପାରିନି, କିନ୍ତୁ ପାଣି ସକାଶେ ବହୁତ କଲବଲରେ ଲୋକ ପିଲାମାନେ ସବୁ ଚଳୁଛୁ, କିନ୍ତୁ ପାଣି ପାଇଁକି କୌଣସି ପ୍ରକାର ଟିକେ ସୁବିଧା ଦେଉନାହାନ୍ତି। ଏନ୍ଏସିରେ ଜଣେଇଲେ ମଧ୍ୟ କେହି ଶୁଣିବାରେ ନାହିଁ, ଆଉ କେମିତି କେମିତି କରିକି ପାଣିର ସୁବିଧା ଟିକେ କରନ୍ତୁ, କିମ୍ବା ଏଠି ଗୋଟେ କୂଅଟେ ଦିଅନ୍ତୁ, କିନ୍ତୁ କ'ଣ କରିକି ସୁବିଧା ଦିଅନ୍ତୁ। ଏତେ ଖରାରେ ପାଣି ଟିକେ ପାଇଁ ଲୋକମାନେ ହନ୍ତସତ ହେଉଛନ୍ତି, ଏବଂ ପାଣି କିଣିବା ପାଇଁ ସମସ୍ତେ ମାଆମାନେ ଏବେ ଅପେକ୍ଷା କରିଛନ୍ତି, ଗୋଟେ ଗାଡ଼ି ଆସିବ ଏବଂ 40 ଟଙ୍କା ଦେଇକି ପାଣି କିଣିବେ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ପ୍ରଶାସନ ପୁରା ନିଘୋଡ଼ ନିଦରେ ଶୋଇଛି, ଏବଂ ଯେତେ ଆମେ ଘଣ୍ଟ କାହାଳି ବାଡ଼େଇ ବାଡ଼େଇ ମଧ୍ୟ ଲୋକମାନେ ହତାଶ ହେଇଗଲେଣି, କୁମ୍ଭକର୍ଣ୍ଣ ନିଦ୍ରାରେ ତାଙ୍କ ନିଦ ଭାଙ୍ଗୁନି। ନୟାଗଡ଼ ଜିଲ୍ଲା ଦଶପଲା ଏନ୍ଏସିରେ ଦିନକୁ ଦିନ ଜଟିଳ ହେଉଛି ପାନୀୟ ଜଳ ସମସ୍ୟା। ଦଶପଲା ଏନ୍ଏସିର ଆଠ ନମ୍ବର ୱାର୍ଡ଼ରେ ଲୋକଙ୍କୁ ପିଇବା ପାଣି ମୁନ୍ଦେ ମିଳିପାରୁନାହିଁ, ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପ୍ରତିଜ୍ଞା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ ପ୍ରତିଜ୍ଞା ଦେବାକୁ ମନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦଶପଲା ଏନ୍ଏସିର ଏହି ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି, କେବେ ସାଧାରଣ ଲୋକଙ୍କୁ ମିଳୁଛି ପାନୀୟ ଜଳର ସୁବିଧା। ନୟାଗଡ଼ ଦଶପଲାରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ କୁନାକାନ୍ତ ବେହେରା ଓ ମୁଁ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।